ভগবান সিনা আখি নেই গলে হেলে দেই গলে অপূর্ব কলা। লাইন বোর্ড ঠারু আরম্ভ করি সিলাই করিবা পর্যন্ত অনেক কিছু কাজ করুথিবা ব্যক্তি সমস্তঙ্ক পাই পালটিছন্তি প্রেরণার উৎস। সে ভিন্নক্ষম হেলে বি সক্ষম, দিব্যাঙ্গ হয়ে বি তাঙ্ক ইচ্ছা শক্তি পাখরে হার মানিছি শারীরিক অক্ষমতা। নিজের মধুর স্বরে মতুয়ালা করিবা সহিত মধ্য অনেক গুণর অধিকারী সে। সে দিব্যাঙ্গ কিন্তু কাহাঠু কম নহন্তি। এই ব্যক্তি জনক হেলে কটক জেলা টাঙ্গি গোবিন্দপুর পঞ্চায়েতর সন্তোষ কুমার নাথ। বয়স 50 টপিলাণি, তথাপি নিজকু কেবে ভিন্নক্ষম বলি ভাবি নাহান্তি। কপড়া কাটি সিলাই মেশিনে পোশাক তৈরি করিবা হেউ বা ইলেকট্রি সরঞ্জাম মরামতি হেউ, সে সবুথিরে মাহির। এহা সহিত ভল বাদ্যকর ভাবে অঞ্চলরে তাঙ্কর না রহিছি। হারমোনিয়াম ও তাবলা ধরিলে সে সবু ভুলি যাআন্তি আর তাঙ্ক পাটিরু বাহারি আসে ভগবানক ভজন। বিনা কাহা সহায়তারে মোবাইল ব্যবহার মধ্য করি পারান্তি। ନା ମୁଁ ଜନ୍ମରୁ ଭଲ ଥିଲା, ମୋତେ ଯେତେବେଳେ 4 ବର୍ଷ ପାଖାପାଖି ହେଇଥିଲା ସେତିକିଠୁ ଆଖି ଖରାପ ହେଇଗଲା। ଅବିକା ବର୍ତ୍ତମାନ ଡେକୋରେସନ୍ କାମ ଚାଲିଛି, ମାଇକ୍ ଫାଇକ୍ କାମ କରୁଛି, ଆଉ ତା ଦେହରେ ରିପେୟାରିଂ ବି ଯାହା ଭଲ ମନ୍ଦ ହେଉଛି କରୁଛି। କ'ଣ ରିପେୟାରିଂ କରୁଛନ୍ତି? ରିପେୟାରିଂ ଷ୍ଟାବିଲାଇଜର, ଗ୍ରାଇଣ୍ଡର, ଫ୍ୟାନ୍, ଆଉ ଏସବୁ ଲାଇନ୍ ବୋର୍ଡ଼, ଏସବୁ କାମ ଆଉ ସିଲେଇ କାମ ବି ଜାଣିଛି, ଆଉ ହାରମୋନିୟମ ଫାରମ ବଜାବଜି ଚାଲିଛି। ସିଲେଇ କ'ଣ କରନ୍ତି? ସିଲେଇ ମୁଁ ସବୁ କରିପାରିବି, ପ୍ୟାଣ୍ଟ ସାୟା ସବୁ ଜିନିଷ କରିହେବ, ଆଉ ଏସବୁ ଲାଇଟ୍ ୱାରିଂ କାମ ଚାଲିଛି, ଘର ୱାରିଂ। ନାଇଁ ପ୍ରୋଗ୍ରାମ ମୁଁ କରୁଥିଲି ଆଗେ, ବହୁତ ପ୍ରୋଗ୍ରାମ କରୁଥିଲି ଆଗେ, ଏଇ ଯେଉଁ ନାଚ ଫାଚ ପ୍ରୋଗ୍ରାମ କରୁଥିଲି, ଡ୍ରାମା ଯେଉଁ ଗାଁ ଗହଳିରେ, ଆଉ ବହୁତ ଜାଗା ପ୍ରୋଗ୍ରାମ କରୁଥିଲି। ଏଇ ଯେଉଁ ଡେକୋରେସନ୍ ଲାଇନ୍ ପଶିଲା ଦିନଠୁ ଗୀତ ବର୍ତ୍ତମାନ ଟିକେ ବନ୍ଦ ଅଛି ଆଉ। ଏଇ ସେ ତ ଯାହା ସବୁ କହିଲା ସବୁ କାମ କରୁଛି, ବର୍ତ୍ତମାନ ଡେକୋରେସନ୍ ଲାଇନ୍ରେ ପଶିଛି, ଆଉ ସିଆଡ଼େ ପିଲା ବି 8-10 ପିଲା ଖଟୁଛନ୍ତି, କାମ ଚଲେଇଛି। ଆଉ ପିଲାଦିନର ସାଙ୍ଗ ସବୁବେଳେ ତ ମୁଁ ସାଙ୍ଗରେ ରହିଆସିଛି, ବହୁତ ଭଲ, ବହୁତ ଭଲ, ସମସ୍ତଙ୍କ ସାଙ୍ଗରେ ସମ୍ପର୍କ ଭଲ ଅଛି, ସମସ୍ତଙ୍କର ଭଲ ପାଇବା ଅଛି। ଏ ମେନ୍ କଥା ଈଶ୍ୱରଙ୍କର ଆଶୀର୍ବାଦ ତା ଉପରେ ଅଛି, ସରକାର ତରଫରୁ ଯଦି କିଛି ସୁବିଧା ମିଳନ୍ତା ତାହେଲେ ଭଲ ହୁଅନ୍ତା। 3-4 ବର୍ଷ ବୟସରୁ ହିଁ ତାଙ୍କର ଆଖି ନଷ୍ଟ ହୋଇଯାଇଥିଲା। ସାଧାରଣ ବ୍ୟକ୍ତି ଯାହା କରିପାରିବେ ନାହିଁ ତାହା ସନ୍ତୋଷ କରିପାରିବେ ବୋଲି ପରିବାର ଲୋକେ କହିଛନ୍ତି। ତାଙ୍କର ଅପାର ପ୍ରତିଭା ଦେଖି ପରିବାର ଲୋକେ ବହୁତ ଖୁସି। ନାଇଁ ସିଏ ଆମେ ଟୋଟାଲ 5 ଭାଇ, 5 ଭାଇରୁ ସିଏ ସବୁଠୁ ମୋର ହେଲା ସାନ ଭାଇ। ସାନ ଭାଇ ହେଲେ କ'ଣ, ଆମେ ସେଇ ପରିସ୍ଥିତିରେ ବହୁତ ଅଭାବିକ ଥିଲୁ, ତାପରେ ସେ ଜନ୍ମରୁ ଅନ୍ଧ ନଥିଲା, ଅଭାବିକ ଦୋଷରୁ ତା ଆଗକୁ ଆଖିର ଚିକିତ୍ସା ଆମେ କରିପାରିଲୁନୁ, ସେଥିପାଇଁ ସିଏ ଅନ୍ଧ ହେଇଗଲା। ତା ଭିନ୍ନକ୍ଷମ କହିଲେ ମାନେ ତା'ର କୌଣସି ନାହିଁ, କିନ୍ତୁ ଆମେ ଗଭର୍ଣ୍ଣମେଣ୍ଟ ଯେତେ ତାକୁ ଉପକରଣ କଲେ ବି କୌଣସି କଥା ଶୁଣିବ ନାହିଁ, ସବୁ ହଁ ହଁ ମାରିକି ପଳେଇ ଯାଉଛନ୍ତି, କିନ୍ତୁ କିଛି ନାହିଁ, ଖାଲି ଯାହା ଭତ୍ତା ଗଣ୍ଡେ ପାଉଛି। ଏମିତି କିଛି ନାହିଁ ଯେ ସେ କରିପାରିବେନି, କିନ୍ତୁ ଭଲ ଲୋକ ଯାହା କରିପାରିବେନି ଯେ ତାଠୁ ଅଧିକ କରିପାରିବ। ଆଉ ଆପଣ କୁହନ୍ତୁ, ଲାଇଟ୍ ଫାଇଟ୍ କୁହନ୍ତୁ, ଗୀତ ଗାଇବା କୁହନ୍ତୁ, କି ସିଲେଇ ମେସିନ୍ କଥା କୁହନ୍ତୁ, ସିଏ ଭିନ୍ନକ୍ଷମ ହେଲେ ବି ସିଲେଇ ମେସିନ୍ ସେ କରିପାରିବ, କିନ୍ତୁ ଗଭର୍ଣ୍ଣମେଣ୍ଟର ସବୁ ତ ଭିନ୍ନକ୍ଷମମାନଙ୍କୁ ଏତେ ଉପକୃତ ସାହାଯ୍ୟ ମିଳୁଛି, କିନ୍ତୁ ଆକୁ କାହିଁ ମିଳୁନି, କ'ଣ ପାଇଁ ମିଳୁନି? ଏ ତ କିଛି ନୁହେଁ, କିନ୍ତୁ ଭଲ ଲୋକ ଯାହା ନ କରିବେ ତାହାର କରିବ। ଆପଣ କୁହନ୍ତୁ ଇଲେକ୍ଟ୍ରିକ୍ କାମ କୁହନ୍ତୁ, ୱାରିଂ କରିପାରିବ, ପ୍ରତ୍ୟେକ ଜିନିଷ ସେ କରିପାରିବ। ଆଉ ଏଇ ଦୃଷ୍ଟିରୁ ଆମେ ସରକାର ନିବେଦନ କରୁଛୁ, ତାକୁ କିଛି ଉପକୃତ ହେଲେ ବର୍ତ୍ତମାନ ଡେକୋରେସନ୍ ସେ ଚଲେଇଛି, ସେ ନିଜେ ନିଜେ ସବୁ କାହା ସାହାରା ନାହିଁ, ଖାଲି ଆମେ ଗୋଟେ ସାନ ଭାଇ ହିସାବରେ ଆମେ ଗଣ୍ଡା ତାକୁ ଖାଇବା ଦେଉଛୁ, ଆଉ କିଛି ଆମେ ଦେଉନୁ। ଫରକ କ'ଣ ମାନେ ତ ସିଏ ବି ଏକାଟିଆ ଏକାଟିଆ ସବୁ କିଛି କରିପାରନ୍ତି, ଆଉ ମୁଁ ଯେତେବେଳେ ବାହା ହେଇକି ଆସିଲି ମୁଁ କହିଲି ତମେ କ'ଣ ବୋଧେ ମିଛରେ କହୁଛ, ତମ ଆଖି ନାହିଁ କି କ'ଣ ଏମିତି ମିଛରେ କହୁଛ, ଦେଖିବା ତମେ ବଜେଇଲ ରେଡ଼ିଓ, ମୁଁ ବି ତାଙ୍କୁ ବି ମାନେ ଇଏ କରିଛି, ପରୀକ୍ଷା ବି କରିଛି, ସେ ତାଙ୍କ ଆଖି ବି ଦେଖିଲି, ମୁଁ କହିଲି କ'ଣ ମୋତେ ଡର ଲାଗିଲା, ତାଙ୍କ ଆଖି ଦେଖି ବହୁତ ଡର ଲାଗିଲା ଫାଷ୍ଟ ଯେତେବେଳେ ବାଁ ହେଇକି ଆସିଲି। ଆଉ ତାପରେ ତ ମୁଁ ଦେଖୁଛି ହଁ ସବୁ ସଜାଡ଼ୁଛନ୍ତି, ପ୍ରୋଗ୍ରାମକୁ ଯାଉଛନ୍ତି, ତାପରେ ମାନେ ଯେଉଁଠି ଯାହା ହେଲା ଯିଏ ଡାକିଲେ। ସନ୍ତୋଷଙ୍କ ଗୋଟିଏ ବୋଲି ସ୍ୱପ୍ନ ଭଲ ଟେଣ୍ଟ ହାଉସ୍ କରିବେ, ସେଥିପାଇଁ ଆର୍ଥିକ ଅନୁଦାନ ଆବଶ୍ୟକ ଥିବାରୁ ସରକାର ଏହା ପ୍ରତି ଦୃଷ୍ଟି ଦେବାକୁ ସନ୍ତୋଷ ଏବଂ ଅଞ୍ଚଳବାସୀ ଦାବି କରିଛନ୍ତି। ଚୌଦ୍ୱାରରୁ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।